ସନ୍ଧ୍ୟା ସମୟରେ ମୋର ଫୁରଫୁରିଆ ଚୁଟିକୁ ଉଡ଼େଇ ଦେଇ ଚାଲିଲି ବୁଲିବା ପାଇଁ। ରାସ୍ତାଘାଟ ଏତେ ଜକମକ କରୁଥିଲା ଯେ ମୋ ଆଖି ପୁରା ଟେରା ହୋଇଗଲା। ସତରେ ଏମିତି ମୁଁ କେବେ ଆଗରୁ ଦେଖିନଥିଲି। ତାପରେ ଯେତେବେଳେ ମୁଁ ଫୋନ୍ କାଢ଼ି ଫଟୋ ଉଠେଇବାକୁ ଲାଗିଲି, ସ୍ୱାମୀ କହିଲେ, ଆରେ କ'ଣ ପାଇଁ ଏତେ ଫଟୋ ଉଠଉଛ? 2 ଘଣ୍ଟାରେ ଭିଡ଼ିଓ ବନଉଛ ଓ ଗୋଟେ ମିନିଟ୍ରେ ସାରି ଦଉଛ। ମୁଁ ଆଉ ତାଙ୍କ କଥାରେ କିଛି ଉତ୍ତର ଦେଇପାରିଲିନି, ଖାଲି ହସିବାକୁ ଲାଗିଲି। ତାପରେ ଆସି ପହଞ୍ଚିଗଲି ଠିକ୍ ସ୍ଥାନରେ, ଯାହା ପାଇଁ ଏତେ ସବୁ ସାଜସଜ୍ଜା। ଏତେ ସୁନ୍ଦର ସୁନ୍ଦର ସାଜସଜ୍ଜା ଦେଖି ମୋର ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଚାଲିଲୁ ମେନ୍ ପ୍ରୋଗ୍ରାମକୁ, ଯେଉଁଠିକି ଟିଭି ଦୁନିଆର ବଡ଼ ବଡ଼ କଳାକାର ସବୁ ଗୀତ ନାଚ କରିବା ପାଇଁ ଆସିଥିଲେ। ବାକି ମୁଁ ସେମାନଙ୍କ ନାଁ ଜାଣିନି, ଯାହା ମୋ ସ୍ୱାମୀ ନେଟ୍ ଦେଖି କହୁଥିଲେ। ସେଠାରୁ ମନ ଭରିଗଲା ପରେ ସ୍ୱାମୀ ମୋର ଜଣେ ପୁଲିସ ସହ କଥାବାର୍ତ୍ତା ହେବାକୁ ଲାଗିଲେ। ପରେ ମୁଁ ସିନା ଜାଣିବାକୁ ପାଇଲି ଯେ ସେ ଜଣେ ଆଇପିଏସ୍ ଅଫିସର। ସ୍ୱାମୀଙ୍କ ବାଧ୍ୟ ପାଇଁ ମୁଁ 50 ଟଙ୍କା ଖେଳରେ ଉଡ଼େଇ ଦେଲି। ପରେ ଭୂତ ଘରକୁ ଯାଇ ଆଉ ଡରରେ ପାଟି କରି ବାହାରକୁ ଆସିଲି। ତାପରେ ଝିଅ ସହ କିଛି ଫଟୋ ଉଠାଇ ଆସିଗଲି ଗୋଟିଏ ଲାଇଟ୍ ପଡୁଥିବା ଜାଗାକୁ ଫ୍ୟାମିଲି ଫଟୋ ପାଇଁ। ବୁଲୁ ବୁଲୁ ଦୋଳି ଦେଖି ମା ଝିଅ ଆମେ ପୁରା ଖୁସି, ଏତେ ଖୁସି ଯେ ବହୁତ ସମୟ ଧରି ଦୋଳି ଝୁଲିବାରେ ଲାଗିଲୁ ଆଉ କାହାକୁ ନ ଦେଇ। ଗୋଟିଏ କୁଟାରେ ପଜଲ ରାସ୍ତା ତିଆରି ହୋଇଥିଲା, ବାକି ଆମର ଆସିବା ଲେଟ୍ ହେବାରୁ ସେଠାରେ ଆମକୁ ଯିବା ମନା। ତାପରେ ଚାଲି ଚାଲି ପ୍ରାୟ 1.5 କିଲୋମିଟର ରାସ୍ତା ଆଲୁଅର ଆନନ୍ଦ ନେଇ ଘରକୁ ଫେରିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।